ବାବା ବରାଳ ବାଲୁକେଶ୍ୱରଙ୍କ ମହିମା ଅପାର। ଯେଉଁମାନଙ୍କ ସନ୍ତାନ ପ୍ରାପ୍ତି ହୋଇନଥାଏ, ସେମାନଙ୍କ କୋଳ ପୂରଣ କରିଥାନ୍ତି ବାବା। ଏମିତିକି ବାବାଙ୍କ ବିଭୂତି ଜନ୍ମିତ ଝିଅକୁ ପୁଅ କରିଦେଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। ଆପଣଙ୍କ ନାଁଟା କ'ଣ? ନା, ମଞ୍ଜୁ ଦାସ। ଏ ଜାଗା ଜାଣିଲେ କେମିତି? ମୁଁ ଆମ ଘର ପାଖର ଜଣଙ୍କ ପାଖରୁ ଶୁଣିବାକୁ ପାଇଲି। ଆଉ ମୋର ପିଲା ଛୁଆ କିଛି ହେଉନଥିଲା, ଆଉ ମୋ ଠାକୁରଙ୍କ ପାଖକୁ ଆସିକି ମାନସିକରେ ରହିଲି ମାସେ, ତାପରେ ପୁଅଟା ହେଲା। ଆଚ୍ଛା, ଆପଣ ମାନସିକରେ କ'ଣ ମାନେ କରିଥିଲେ? କେମିତି କ'ଣ ଉପାସ କରିଥିଲେ? କେମିତି ଆପଣ ପୁତ୍ର ସନ୍ତାନ ଲାଭ ହେଲା? ମୁଁ 21 ଦିନ ନିଷ୍ଠାରେ ଥିଲି, ଆଉ ଏଠି ଆସିକି ବାବାଙ୍କ ପାଖରେ ମାନସିକ କରିକି ଯାଇଥିଲି। ତାପରେ ସେ ପୁଅଟା ହେଲା। ପୁଅର ନାଁ କ'ଣ ଦେଇଥିଲେ? ଜ୍ଞାନ ଦାସ। କି ବାବାଙ୍କ ବିଭୂତି ଜନ୍ମିତ ଝିଅକୁ ପୁଅ କରିଦେଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀର ସର୍ବପୁରାତନ ଶୈବପୀଠ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଏହି ମନ୍ଦିର ତ୍ରେତୟା ଯୁଗର ବୋଲି ବିଶ୍ୱାସ ରହିଛି। ଅଲୌକିକ ମହିମା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଏହି ଶୈବପୀଠ। କିମ୍ବଦନ୍ତୀ ଅନୁସାରେ ଆଠଗଡ଼ ରାଜାଙ୍କ 7 ଝିଅ ଥିଲେ। କିନ୍ତୁ ବାବାଙ୍କ ଜଣେ ସେବାୟତ ରାଜାଙ୍କୁ ଭେଟି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପରବର୍ତ୍ତୀ ସନ୍ତାନ ପୁଅ ହେବ। କିନ୍ତୁ ରାଜାଙ୍କର କନ୍ୟା ସନ୍ତାନ ହୋଇଥିଲା। ସେବକଙ୍କ ନିର୍ଦ୍ଦେଶ କ୍ରମେ ରାଜା ଝିଅକୁ ବାବାଙ୍କ ବିଭୂତି ଖୁଆଇ କଦଳୀ ପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ତେବେ ବାବାଙ୍କ ଅଲୌକିକ ମହିମା ଫଳରେ କିଛି ସମୟ ପରେ ସେ ପୁଅରେ ପରିଣତ ହୋଇଯାଇଥିଲେ।